ଦୀର୍ଘ 2 ଦିନ ଧରି ମୁଁ ଏକା ବିଲ ବାହିଆ କରିକି ଆଜି ସରିଲା। ଦିପହର ହେଇଗଲା ପୁରା ସରିଲା ବେଳକୁ, ତଥାପି ଭୟ ଲାଗୁଛି ଏଇ ମହାନ ଆତ୍ମା ମାନଙ୍କୁ। ଦେଖନ୍ତୁ କେମିତି ଧାନ ଖାଉଛନ୍ତି। ଗୋଟେ ଚାଷୀ କେତେ କଷ୍ଟରେ ଗୋଟେ ଧାନ ଚାଷ କରୁଛନ୍ତି, ଦେଖିଲା ବେଳକୁ ଏମାନେ ଆସିକି ବିଧ୍ୱଂସ କରିଦେଉଛନ୍ତି। ସେପଟେ ଗୋଟେ ଦେଖନ୍ତି, କ'ଣ କହିବା, ୟାଙ୍କ ଭୟରେ ମୁଁ ଆଜି ଧାନ ବାହିଆ କରିଦେଲି ସବୁ। ତାଙ୍କୁ ଧାନ ଉଡ଼େଇ ଦେଇ ଆସେ। ତାଙ୍କୁ ଘଉଡ଼େଇବା ପାଇଁ କି ଭୟ ଲାଗୁଛି। ଯେଉଁଭଳି ସିଂହ ଆଙ୍କର ଟେକି ଫୋପାଡ଼ି ଦେବେ। ହେ ଭାଇ, ତମକୁ କ'ଣ ଚରିବାକୁ କୁଆଡ଼େ ଜାଗା ନାହିଁ? ଏଇ ଧାନ ବିଲରେ ଆସି ଚରିବ? ଚାଲ ସାର୍, ଚାଲ ସାର୍, ଚାଲ। ହକ୍, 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 ହକ୍। ଆରେ ଇଏ କ'ଣ ବିଲ ମଝିକି ପଡ଼ୁଛି? ହକ୍, ଚାଲ ଆଡ଼େ। ହକ୍, ହକ୍, ଯା ଯା ଆଡ଼େ। ଆରେ କି ଦୁଷ୍ଟରା ହେଇଛି କିରେ? ହକ୍, ହକ୍, ହେ, ଚାଲ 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 ଚାଲ। କ'ଣ କରିବା, ସାଙ୍ଗସାଥି ଆଉ। ଦିନ ଏମିତି ଥିଲା, ସେତେବେଳେ ଆମେ ବିଲକୁ କାମ କରିବାକୁ ଆସିଲେ ବାପାଙ୍କ ସାଙ୍ଗରେ ଆସୁ, ବୋଉଙ୍କ ସାଙ୍ଗରେ ଆସୁ। ମୁଁ ମୋ ଅନୁଭୂତି କଥା କହୁଛି। ଛୋଟବେଳେ ମୁଁ ବାପାଙ୍କ ସାଙ୍ଗରେ ଆସେ, ବିଲ କାମ ହୁଏ। ସେତେବେଳେ ଦିପହର ହେଇଗଲେ ବୋଉ ଆମ ପାଇଁ ଖାଇବା ନେଇକି ଆସେ। ଆମ ବାପା ମୁଁ ଏଇ ବିଲ ହିଡ଼ରେ ବସିକି ଖାଉ। ଆଜି ବହୁତ ମନେ ପଡ଼ୁଛି, ବିଲ ଅଛି, ସେ ହିଡ଼ ଅଛି, କିନ୍ତୁ ମୁଁ ଯାହା ସାଙ୍ଗରେ ଖାଏ ସେ ଲୋକ ନାହିଁ। ବହୁତ ଦୁଃଖ ଲାଗିଲା। ମୁଁ ଆଜି ବିଲରେ କାମ କରିଥିଲା ବେଳେ ବାପା ସବୁବେଳେ ଦିପହରେ ଖାଇବା ନେଇକି ଆସନ୍ତି ମୋ ପାଇଁ। କିନ୍ତୁ ଆଜି ମୁଁ ଭାବିଲି, ଯେତେବେଳେ ବୋଉ ମୋ ପାଇଁ ଖାଇବା ନେଇକି ଆସିଲା, ମୁଁ ଏକା ଖାଇଲି। ମୁଁ ଯାହା ସାଙ୍ଗେ ଖାଏ ସେ ନାହାନ୍ତି। ମୁଁ ମୋ କଥା କହୁଛି, ଯେତେ ମୁଁ ପେଟ ଫୁଲ ଥିଲେ ବି ବାପା ଡାକିଲା ମାନେ ଖାଇବା ପାଇଁ ମୁଁ ବହୁତ ଆଗ୍ରହର ସହିତ ବାପାଙ୍କ ସାଙ୍ଗରେ ଖାଏ। କିନ୍ତୁ ଆଜି ସେ ସମୟଟା ମିସ୍ କରୁଛି। ସେଥିପାଇଁ ଜୀବନରେ କେବେ ବାପାଙ୍କୁ ମାଆଙ୍କୁ କେବେ ହଇରାଣ କରିବେନି। ତାଙ୍କ ମନରେ କେବେ କଷ୍ଟ ଦେବେନି। ଯେଉଁ କଷ୍ଟଟା ମୁଁ ଆଜି ପାଉଛି। ରଖୁଛି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।